ପୋଲିସ ପିକଅପ୍ ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦେଖି ଗଞ୍ଜେଇ ଚୋରା ଚାଲାଣ କରି ଦୌଡ଼ି ପଳାଉଥିବା ବେଳେ ଦୌଡ଼ି ଦୌଡ଼ି ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିଲା ପାଡ଼ୁଆ ପୋଲିସ। ଆଉ ଜଣେ ଅନ୍ଧାର ସୁଯୋଗ ନେଇ ଚପଟ ମାରିଥିଲେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡ଼ୁଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହାଣ୍ଡିପୋର୍ଟ ନିକଟରେ ବୋଲର ପିକଅପ୍ ଗାଡ଼ିକୁ ଅଟକାଇଥିଲା। ଗାଡ଼ିକୁ ରଖି ଗଞ୍ଜେଇ ଚୋରାଚାଲାଣକାରୀ ଘଟଣାସ୍ଥଳରୁ ଚପଟ ମାରିଥିଲେ, କିନ୍ତୁ ପୋଲିସ ଗଞ୍ଜେଇ ଚୋରାଚାଲାଣକାରୀକୁ ଘଉଡ଼ାଇ ଗୋଡ଼େଇ ଧରିଥିଲା। ଯଦିଓ ପୋଲିସ ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା, ଅନ୍ୟ ଜଣେ ଖସିଯାଇଥିଲା। ଗାଡ଼ିକୁ ଯାଞ୍ଚ କଲା ପରେ ପାଡ଼ୁଆ ପୋଲିସ ଦ୍ୱାରା 826 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ପାଡ଼ୁଆ ପୋଲିସ। ସ୍ଥାନୀୟ କୋରାପୁଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ହେଉଥିଲା ଗଞ୍ଜେଇ ଚାଲାଣ। ଗାଡ଼ି ନମ୍ବରକୁ ଭିତ୍ତି କରି ଗାଡ଼ି ମାଲିକଙ୍କ ନାଁରେ NDPS ଏତଲା ଦାୟର କରି ପାଡ଼ୁଆ ପୋଲିସ ଅଧିକ ତଦନ୍ତ ଚଲାଇଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ TV।